ଭାଙ୍ଗିଯିବ କି ହୀରାକୁଦ ବନ୍ଧ? ଫାଟ ସୃଷ୍ଟି ଆରମ୍ଭ ହେଲା କି ହୀରାକୁଦ ବନ୍ଧରେ? ଯଦି ହୀରାକୁଦ ଭାଙ୍ଗିଯାଏ, ତାହେଲେ କ'ଣ ହେବ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଯଦି ଭାଙ୍ଗିଯାଏ ହୀରାକୁଦ ବନ୍ଧ, ବିଶ୍ୱର ସବୁଠାରୁ ଲମ୍ବା ଡ୍ୟାମ୍, ଯେଉଁ ଡ୍ୟାମ୍ ଯୋଗୁଁ ବୁଡ଼ିଛି ପାଖାପାଖି 300 ଗାଁ, ଯେଉଁ ଡ୍ୟାମ୍ ପାଇଁ ଆଜି କୃଷକ ପାଉଛି ପର୍ଯ୍ୟାପ୍ତ ଜଳର ପରିମାଣ, ଯେଉଁ ଜଳ ସାହାଯ୍ୟରେ ଟରବାଇନ୍ ଘୁରି ବହୁତ ଅଞ୍ଚଳକୁ ଦେଉଛି ଆଲୋକ ଶକ୍ତି। ଛତିଶଗଡ଼ ରାଜ୍ୟ ଓ ଓଡ଼ିଶା ରାଜ୍ୟ ମଧ୍ୟରେ ଜଳର ବିନିମୟ ହୁଏ ମହାନଦୀ ମାଧ୍ୟମରେ। ମହାନଦୀ ହେଉଛି ଏହି ଦୁଇଟି ରାଜ୍ୟର ମୁଖ୍ୟ ନଦୀ ଓ ବଡ଼ ନଦୀ। ଛତିଶଗଡ଼କୁ ବିଦାୟ ଦେଲା ପରେ ମହାନଦୀ ଆସି ଓଡ଼ିଶା ରାଜ୍ୟରେ ପାଦ ଦିଏ। ଓଡ଼ିଶାର ସମ୍ବଲପୁର ଜିଲ୍ଲାଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ ଏହି ବିଶାଳକାୟ ହୀରାକୁଦ ବନ୍ଧ। ଭଗବାନ ନ କରନ୍ତୁ, ଯଦି କେବେ ଏହି ଡ୍ୟାମ୍ ଭାଙ୍ଗିଯାଏ, ତାହେଲେ ମହାନଦୀ ଦେଇ ଯାଉଥିବା ଜିଲ୍ଲାଗୁଡ଼ିକ, ଯେଉଁ ଜିଲ୍ଲାଗୁଡ଼ିକୁ ଦେଇ ଯାଉଛି ମହାନଦୀ, ଯେମିତିକି ସମ୍ବଲପୁର, ବରଗଡ଼, ସୋନପୁର, କଟକ, ଭୁବନେଶ୍ୱର ଇତ୍ୟାଦି ଜିଲ୍ଲାଗୁଡ଼ିକରେ 40 ଫୁଟ ମାତ୍ରାର ସୁନାମି ଆକାରର ଜଳ ମାଡ଼ି ଆସିବ। ସମସ୍ତ ଗାଁ ଗଣ୍ଡା, ସହର, ପଶୁପକ୍ଷୀ ପାଣିର ସୁଅରେ ଭାସିଯିବେ ଓ ଶେଷରେ ସମସ୍ତେ ସମୁଦ୍ରରେ ଯାଇ ମିଶିଯିବେ। କିନ୍ତୁ ଭଗବାନ ନ କରନ୍ତୁ ଏହା କେବେ ହଉ। କାରଣ ହୀରାକୁଦରେ ଯେତେବେଳେ ଜଳର ସ୍ତର ବଢ଼ି ବଢ଼ିଯାଏ, ସେତେବେଳେ ହୀରାକୁଦ ଡ୍ୟାମ୍ ଅଧିକାରୀ ହୀରାକୁଦର ଗେଟ୍କୁ ଖୋଲି ଦିଅନ୍ତି। ସେଥିପାଇଁ ହୀରାକୁଦ ଡ୍ୟାମ୍ ଭାଙ୍ଗିବା ଏତେ ସହଜ କଥା ନୁହେଁ।